ନମସ୍କାର ବନ୍ଧୁଗଣ, ନ୍ୟୁଜ୍ ଏୟାର ପରିବାର ଆଜି ଆପଣଙ୍କ ପାଖକୁ ଭେଟି ଆଣୁଛି ଏକ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଭରା ଭିଡ଼ିଓ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଏହି ଦିନରେ ପ୍ରଭୁ ଶ୍ରୀ ଭୋଳାଶଙ୍କରଙ୍କ ପାଖରେ ନାରୀମାନେ ନିଜର ସନ୍ତାନମାନଙ୍କର ମଙ୍ଗଳ କାମନା ପାଇଁ ସୋମନାଥ ବ୍ରତ ବା ଷଠି ଓଷା କରିଥାନ୍ତି। ଏହି ଓଷା ଦିନ ସକାଳୁ ନାରୀମାନେ ଓଦା ବସ୍ତ୍ର ପିନ୍ଧି ନିଜର ସନ୍ତାନମାନଙ୍କ ମଙ୍ଗଳ କାମନା କରି ମାଟିରେ ବାଲୁକା ତୋଳିଥାନ୍ତି। ସେଥିରେ 10 ପ୍ରକାରର ଫୁଲ ଓ ଫଳ ଦେଇ ଏହାକୁ ପୂଜା କରିଥାନ୍ତି। ଏହାପରେ ଘରେ କୋଠି ଆଙ୍କି ସେଥିରେ ପ୍ରଭୁ ସୋମନାଥଙ୍କୁ ରଖି 10 ପ୍ରକାର ଫୁଲ, ଫଳ, ବ୍ରତ ଓ ଗୁଆ ରଖି ନାରୀମାନେ ପୂଜାର୍ଚ୍ଚନା କରିଥାନ୍ତି, ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା କରିଥାନ୍ତି। ପ୍ରଭୁ ଶ୍ରୀ ସୋମନାଥଙ୍କ ବ୍ରତ ବା ଷଠି ଓଷା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ ୱେବସାଇଟ୍ ଓଡ଼ିଆ କଲଚର୍ ଡଟ୍ କମ୍କୁ ଲଗ୍ଇନ୍ କରନ୍ତୁ। ଏହି ଓଷା ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରେ ପାଳନ କରାଯାଏ। କେଉଁଠି ଷଠି କୁଣ୍ଢାଇ ତିଆରି କରି 6 ଦିନ ଧରି ଉପବାସ କରି ବ୍ରତ ପାଳନ କରିଥାନ୍ତି ତ କେଉଁଠାରେ କେବଳ ହିଁ ଉପବାସ କରି ଏହି ବ୍ରତକୁ ପାଳନ କରିଥାନ୍ତି।